ଆପଣ ଦେଖିଥିବେ ଆକାଶର ରଙ୍ଗ ନୀଳ ଦେଖାଯାଏ, କିନ୍ତୁ କାହିଁକି ସନ୍ଧ୍ୟାବେଳେ ସକାଳ ବେଳେ ସୂର୍ଯ୍ୟଙ୍କ ରଙ୍ଗ ଲାଲ କାହିଁ ଦେଖାଯାଏ? ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା ଏ ବିଷୟରେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା, ଏହିସବୁ ରଙ୍ଗ ମୁଖ୍ୟତଃ ବାୟୁକଣିକା, ଧୂଳିକଣା ଓ ଜଳକଣା ଯୋଗୁଁ ହୋଇଥାଏ। କିପରି ନା? ଆପଣ ଜାଣନ୍ତି ସୂର୍ଯ୍ୟାଲୋକ ସାତଟି ରଙ୍ଗକୁ ନେଇ ଗଠିତ, ବାଘନିଶ, ହର୍ନାଲା। ଏହି ସାତଟି ରଙ୍ଗର ଅଲଗା ଅଲଗା ୱେଭ୍ଲେନ୍ଥ ବା ତରଙ୍ଗର ଦୈର୍ଘ୍ୟ ଅଛି। ଯେପରି ଲାଲ ରଙ୍ଗର ୱେଭ୍ଲେନ୍ଥ ହେଉଛି 610-750 ନାନୋମିଟର, ସବୁଜ ରଙ୍ଗର ୱେଭ୍ଲେନ୍ଥ ହେଉଛି 500-570 ନାନୋମିଟର ଓ ନୀଳ ରଙ୍ଗର ୱେଭ୍ଲେନ୍ଥ ହେଉଛି 450-500 ନାନୋମିଟର ଅଟେ। ଯେତେବେଳେ ଆଲୋକ ବା ଲାଇଟ୍ ଗୋଟିଏ ଧୂଳିକଣା ଉପରେ ପଡ଼େ, ଧୂଳିକଣା ଆଲୋକର କଣିକାଠାରୁ ବଡ଼ ହୋଇଥିବାରୁ ଧୂଳିକଣା ସବୁବେଳେ ଆଲୋକର ସବୁ ରଙ୍ଗକୁ ସମାନ ଭାବରେ ବିସ୍ତୃତ କରିଥାଏ। ତେଣୁ ଯେତେବେଳେ ଆମେ ଗୋଟିଏ ଧୂଳିକଣାପୂର୍ଣ୍ଣ ଘରେ ଟର୍ଚ୍ଚ ଜଳାଇଥାଉ, ସେଥି କାରଣରୁ ଚାରିଆଡ଼େ ସବୁ ଧଳା ରଙ୍ଗ ଦେଖାଯାଏ। ସେହିପରି ଜଳକଣା ମଧ୍ୟ ଆଲୋକର କଣିକାଠାରୁ ବଡ଼, ତେଣୁ ଆଲୋକର ସବୁ ରଙ୍ଗକୁ ସମାନ ଭାବରେ ବିସ୍ତୃତ କରିଥାଏ। ସେଥି କାରଣରୁ ମେଘ ରଙ୍ଗ ଧଳା ଦେଖାଯାଏ, କାହିଁକିନା ଆମେ ଜାଣିଛେ ମେଘ ଧୂଳିକଣା ଓ ଜଳକଣିକାକୁ ନେଇ ଗଠିତ। କିନ୍ତୁ ଏହା ଜାଣି ରଖନ୍ତୁ, ଧୂଳିକଣା ଜଳକଣା ଅପେକ୍ଷା ଆଲୋକକୁ କମ୍ ବିଚ୍ଛୁରିତ କରିଥାଏ ଓ ଜଳକଣା ଅଧିକ ବିଚ୍ଛୁରିତ କରେ। ତେଣୁ ମେଘ ବହୁତ ଦୂରରେ ଥିଲେ ମଧ୍ୟ ଧଳା ଦେଖାଯାଏ। କିନ୍ତୁ ପ୍ରଶ୍ନ ଥିଲା, ଆକାଶ ନୀଳ କାହିଁକି ଦେଖାଯାଏ? ବାୟୁମଣ୍ଡଳରେ ଥିବା ବାୟୁକଣିକା ମୁଖ୍ୟତଃ ଯବକ୍ଷାରଜାନ ଅମ୍ଳଜାନରେ ତିଆରି, ଯାହା ଆଲୋକର କଣିକାଠାରୁ ଛୋଟ ଅଟେ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଏହି ବାୟୁକଣିକା ଉପରେ ପଡ଼େ, ସେତେବେଳେ ସୂର୍ଯ୍ୟଙ୍କ କିରଣର ମୁଖ୍ୟତଃ ତିନୋଟି ରଙ୍ଗ ଲାଲ, ସବୁଜ ଓ ନୀଳ ବିଚ୍ଛୁରିତ ହୋଇଥାଏ। ସେଥିମଧ୍ୟରୁ ନୀଳ ରଙ୍ଗ ସବୁଠାରୁ ଅଧିକ ବିଚ୍ଛୁରିତ ହୋଇଥାଏ ଓ ଲାଲ ରଙ୍ଗ କମ୍ ବିଚ୍ଛୁରିତ ହୋଇଥାଏ, କାରଣ ଏଠାରେ ଯେଉଁ ରଙ୍ଗର ୱେଭ୍ଲେନ୍ଥ ଅଧିକ ତାହା କମ୍ ବିଚ୍ଛୁରିତ ହୁଏ। ତେଣୁ ନୀଳ ରଙ୍ଗର ୱେଭ୍ଲେନ୍ଥ କମ୍ ହୋଇଥିବାରୁ ଏହା ଅଧିକ ବିଚ୍ଛୁରିତ ହୋଇଥାଏ। ପୃଥିବୀର ବାୟୁମଣ୍ଡଳରେ ଏପରି ଅନେକ ବାୟୁକଣିକା ଥିବାରୁ ପ୍ରତ୍ୟେକ ବାୟୁକଣିକା ଏପରି ଭାବେ ବିଚ୍ଛୁରିତ କରି ସମ୍ପୂର୍ଣ୍ଣ ଆକାଶକୁ ନୀଳ ଦେଖାନ୍ତି। କିନ୍ତୁ ଯଦି ବାସ୍ତବ କଥା କହିବା, ଆକାଶ ରଙ୍ଗ ନୀଳ ନାହିଁ, ଏହା ରଙ୍ଗ କଳା ଅଟେ। ଯେମିତିକା ମହାକାଶରେ ବାୟୁକଣିକାର ଅନୁପସ୍ଥିତି କାରଣରୁ ତାହା ରଙ୍ଗ କଳା ଦେଖାଯାଏ। ଏବେ ଦେଖିବା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ବେଳେ ସୂର୍ଯ୍ୟ ଲାଲ କାହିଁ ଦେଖାଯାଆନ୍ତି? ଏହାର କାରଣ ଲାଲ ରଙ୍ଗର ୱେଭ୍ଲେନ୍ଥ ଅଧିକ ହୋଇଥିବାରୁ ଇଏ କମ୍ ବିଚ୍ଛୁରିତ ହୋଇଥାଏ ଓ ଅଧିକ ଦୂର ଗତି କରିପାରେ। କିନ୍ତୁ ନୀଳ ଓ ସବୁଜ ରଙ୍ଗ ଲାଲ ରଙ୍ଗ ଅପେକ୍ଷା ଅଧିକ ବିଚ୍ଛୁରିତ ହୋଇଥାଏ, ତେଣୁ ଆମ ପାଖକୁ ପହଞ୍ଚିପାରେ ନାହିଁ। ଏବଂ ଆଉ ଗୋଟିଏ କଥା, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ବେଳେ ମଧ୍ୟାହ୍ନ ଅପେକ୍ଷା ସୂର୍ଯ୍ୟ ଆମଠାରୁ ଅଧିକ ଦୂରରେ ଥାଏ, ତେଣୁ ଆଲୋକର କଣିକା ଆମ ପାଖକୁ ପହଞ୍ଚିବା ପାଇଁ ଅଧିକ ସମୟ ନେଇଥାଏ, ସେଥିପାଇଁ ଆମକୁ ଲାଲ ଦେଖାଯାଏ। ଏବଂ ଆହୁରି ମଧ୍ୟ ଦେଖିଥିବେ, ଶୀତଦିନମାନଙ୍କରେ ସୂର୍ଯ୍ୟଙ୍କ ରଙ୍ଗ କେବଳ ଲାଲ ହିଁ ଦେଖାଯାଏ। ଏହାର କାରଣ ଶୀତଦିନେ ବାୟୁମଣ୍ଡଳରେ ଅଧିକ ଜଳକଣା ଥିବାରୁ ସୂର୍ଯ୍ୟ କିରଣର ସେହି ତିନି ରଙ୍ଗ ମଧ୍ୟରୁ ଅନ୍ୟ ଦୁଇ ରଙ୍ଗ ଅଧିକ ବିଚ୍ଛୁରିତ ହୋଇଥାଏ ଓ ଆମ ପାଖକୁ ପହଞ୍ଚିପାରେ ନାହିଁ। କିନ୍ତୁ ଲାଲ ରଙ୍ଗ କମ୍ ବିଚ୍ଛୁରିତ ହୋଇଥିବାରୁ ଏହା ଅଧିକ ଦୂର ଗତି କରିପାରେ, ତେଣୁ ଏହାକୁ ଡେଞ୍ଜରର ପ୍ରତୀକ ଭାବେ ନିଆଯାଇଥାଏ, କାହିଁକିନା ଏହାକୁ ଅଧିକ ଦୂରରେ ଥାଇ ମଧ୍ୟ ଦେଖାଯାଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଶିକ୍ଷଣୀୟ ତଥ୍ୟ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।